ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେକେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଦେଖିବା ବର୍ତ୍ତମାନ ଆମର ଯେଉଁ LRP କାର୍ଯ୍ୟକ୍ରମ ଚାଲିଛି, କ୍ଲାସ୍ 5ର ପଞ୍ଚମ ଶ୍ରେଣୀର ଆମେ ଓଡ଼ିଆଟିକୁ ଦେଖିବା। ଓଡ଼ିଆର କାର୍ଯ୍ୟଫର୍ଦ୍ଦ 6 ପର୍ଯ୍ୟନ୍ତ କରିଦେଇଛନ୍ତି, ଯଦି ଦେଖିନାହାନ୍ତି ଯାଇକି ଆପଣ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଆମେ ବର୍ତ୍ତମାନ ଦେଖିବା କାର୍ଯ୍ୟଫର୍ଦ୍ଦ 7ଟିକୁ। କାର୍ଯ୍ୟଫର୍ଦ୍ଦ 7ରେ ଆମକୁ ଗୋଟେ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦଟିକୁ ପଢ଼ିବା ହେଲା। ଅନୁଚ୍ଛେଦଟିକୁ ପଢ଼ିକି ଆମର କ'ଣ କରିବା? ତ ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ପଢ଼ିବା, ପଢ଼ିକି ଆମେ ଏଇ ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଠିକ୍ ଅଛି, ଚାଲ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1ଟିକୁ ଦେଖିବା। ଦେଲା, ଆସ ତଳେ ଲେଖାଥିବା ଅନୁଚ୍ଛେଦଟିକୁ ପଢ଼ିବା। ବାପା ଅଫିସରୁ ଫେରିବା ବେଳେ ବୋଉ ପାଇଁ ଆଇସ୍କ୍ରିମ୍ ଓ ମାମାଲି ପାଇଁ ଚକୋଲେଟ୍ କିଣି ଆଣନ୍ତି। ବୁବୁ ଆଇସ୍କ୍ରିମ୍ ଖାଇବା ପରେ କପ୍ ଓ ଚାମଚକୁ ଫିଙ୍ଗି ଦିଏ, କିନ୍ତୁ ମାମାଲି ଚକୋଲେଟ୍ ଖାଇ ଜରିକୁ ସାଇତି ରଖିବା ପାଇଁ ସହ ବୁବୁ ଖାଇଥିବା ଆଇସ୍କ୍ରିମ୍ର କପ୍ ଓ ଚାମଚ ମଧ୍ୟ ଯତ୍ନରେ ସାଇତି ରଖେ। ମାମାଲିର ଏପରି କାର୍ଯ୍ୟ ଦେଖି ବୁବୁ ତାକୁ ଚିଡ଼ାଏ। ଅଦରକାରୀ ଜିନିଷ ପାଇଁ ସାଇତି ରଖିଥିବାରୁ ବାପା ବେଳେବେଳେ କ'ଣ କରନ୍ତି ନା ରାଗି ଯାଆନ୍ତି। ଦିନେ ବିଦ୍ୟାଳୟରେ ହସ୍ତଶିଳ୍ପ ପ୍ରତିଯୋଗିତା ହେଲା। ମାମାଲି ସାଇତି ରଖିଥିବା ଅଦରକାରୀ ଯେଉଁ ଜିନିଷରେ ସୁନ୍ଦର ହସ୍ତଶିଳ୍ପ ତିଆରି କରି ବୁବୁକୁ ଦେଲା ଓ ବୁବୁ ପ୍ରତିଯୋଗିତାରେ ପ୍ରଥମ ହୋଇ ପୁରସ୍କାର ମଧ୍ୟ ପାଇଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ତ ଦେଖିଲେ, ତାର ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକୁ ମଧ୍ୟ କରିବା। ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ଦେଲା, ଆସ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିବା। ବାପା ଅଫିସରୁ ଫେରିବା ବେଳେ ବୁବୁ ଓ ମାମାଲି ପାଇଁ କ'ଣ ଆଣନ୍ତି? ହେଲା, ତ ଲେଖିବ, ବାପା ଅଫିସରୁ ଫେରିବା ବେଳେ ବୁବୁ ପାଇଁ କ'ଣ ଆଣନ୍ତି? ଆଇସ୍କ୍ରିମ୍ ଓ ମାମାଲି ପାଇଁ କ'ଣ କରନ୍ତି? ଚକୋଲେଟ୍ କିଣି ଆଣନ୍ତି। ଲେଖିବ, ବାପା ଅଫିସରୁ ଫେରିବା ବେଳେ ବୁବୁ ପାଇଁ ଆଇସ୍କ୍ରିମ୍ ଓ ମାମାଲି ପାଇଁ କ'ଣ ଆଣନ୍ତି? ଚକୋଲେଟ୍ ଆଣନ୍ତି। ଚକୋଲେଟ୍ ଆଣନ୍ତି। ହେଲା, ସରିଲା। ତାପରେ ଦେଖ, ମାମାଲି ଅଦରକାରୀ ଜିନିଷ ବ୍ୟବହାର କରି କ'ଣ ତିଆରି କରେ? ନା ଅଦରକାରୀ ଜିନିଷକୁ ବ୍ୟବହାର କରିକି ସିଏ ମାମାଲି କ'ଣ ତିଆରି କରେ? ନା ଅଦରକାରୀ ଜିନିଷ ଘରେ ସାଇତି ରଖିବା ବାପା, ହେଲା। ଦେଖ, ଅଦରକାରୀ ମାମାଲି ସାଇତି ରଖିଥିବା ଅଦରକାରୀ ଜିନିଷରେ ସୁନ୍ଦର ହସ୍ତଶିଳ୍ପ ତିଆରି କରି, ହେଲା, ହସ୍ତଶିଳ୍ପ ତିଆରି କରେ। ତ ଲେଖିବ, ମାମାଲି ଅଦରକାରୀ ଜିନିଷକୁ, ହେଲା, ଜିନିଷ ବ୍ୟବହାର କରି, ଲେଖ, ବ୍ୟବହାର କରି ହସ୍ତଶିଳ୍ପ ତିଆରି କଲା ଲେଖିପାରିବ। ହେଲା, ପୂର୍ଣ୍ଣଚ୍ଛେଦ ଦେବ। ମାମାଲିର କେଉଁ କାର୍ଯ୍ୟ ଯୋଗୁଁ ବୁବୁ ପୁରସ୍କାର ପାଇଲା? ହେଲା, ମାମାଲି ତିଆରି କରିଥିବା ହସ୍ତଶିଳ୍ପକୁ ବୁବୁ ସ୍କୁଲରେ ପ୍ରଦର୍ଶନ କରି ପୁରସ୍କୃତ ହେଲା ବା ପୁରସ୍କାର ପାଇଲା, ପୁରସ୍କାର ପାଇଲା। ହେଲା, ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 3ଟିକୁ। ଦେଖ, ଦେଲା, ଆବଶ୍ୟକ ସମୟରେ ଅଦରକାରୀ ମନେ ହେଉଥିବା କେଉଁ ଜିନିଷକୁ ତୁମେ କାମରେ ଲଗାଇ ପାରିବ, ଦୁଇଟିର ନାଁ ଲେଖ ବୋଲି କହିଛି। ହେଲା, ଅଦରକାରୀ ଜିନିଷ ଆମେ କ'ଣ ବ୍ୟବହାର କରୁଛନ୍ତି? ଆମେ ପ୍ଲାଷ୍ଟିକ ବୋତଲ ହେଲା, ପ୍ଲାଷ୍ଟିକ ବୋତଲକୁ ବ୍ୟବହାର କରୁଛନ୍ତି ହେଲା। ଆଉ କ'ଣଟାକୁ ବ୍ୟବହାର କରୁଛ ଅଦରକାରୀ ଜିନିଷ ହେଲା? ଆମେ ଆଉ କ'ଣ କରୁଛନ୍ତି? ସମାଜ ପେପରକୁ ଠୁଙ୍କା କରୁଛନ୍ତି, ସମାଜ ପେପର ହେଲା, ବୁଝିଲା କି ନାହିଁ? ଏଗୁଡ଼ା ସବୁ ଆମେ ଅଦରକାରୀ ଜିନିଷକୁ ବ୍ୟବହାର କରିକି କ'ଣ କରୁଛନ୍ତି? କାମରେ ଲଗାଉଛନ୍ତି। ଆଉ କ'ଣ କରିପାରିବା ନା ଆଉ ଲେଖିପାରିବା ହେଲା, ଅଟା ଖୋଳ ବା ଡକୁ ଯୋଉଟା କହୁଛ ହେଲା, ଏଗୁଡ଼ା ସବୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ତିଆରି କରୁଛେ ଜିନିଷ ହେଲା। ତାପରେ 4 ନମ୍ବର ଦେଖ ଶିକ୍ଷଣ କାର୍ଯ୍ୟ, ଗଛର ପତ୍ର କେଉଁ କେଉଁ କାମରେ ବ୍ୟବହାର ହୁଏ ଦୁଇଟିର ନାମ ତଳ କୋଠରେ ଲେଖ ବୋଲି କହିଛି। ଗଛର ପତ୍ରକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛନ୍ତି? କ'ଣ କରୁଛନ୍ତି? ଠୁଙ୍କା ତିଆରି କରୁଛନ୍ତି ହେଲା। ଗଛର ପତ୍ରରୁ ଖଲି ମଧ୍ୟ କରିପାରିବା, ଖଲି କରିବା, ଖଲି ପତ୍ର ହେଲା, ଠୁଙ୍କା କରିପାରିବା। ଆଉ ଗଛର ପତ୍ରକୁ କ'ଣ ବ୍ୟବହାର କରିବା? ଦେଖ କ'ଣ କରୁଛ ନା ପୂଜାରେ ମଧ୍ୟ ବ୍ୟବହାର କରୁଛ ହେଲା। ଆଉ କୋଉଠି ବ୍ୟବହାର କରୁଛ? ଆମେ ଜାଳେଣୀ କାମରେ ମଧ୍ୟ ବ୍ୟବହାର କରୁଛନ୍ତି, ଜାଳେଣୀ କାମରେ ମଧ୍ୟ ବ୍ୟବହାର କରୁ ବୁଝିପାରିଲ ହେଲା। ତ ଇଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 4 ପର୍ଯ୍ୟନ୍ତ ହେଲା। ଏଟା ଦେଖିଲ, ଶିକ୍ଷଣ କାର୍ଯ୍ୟ 4ଟିକୁ ଦେଖିଲ। ତ ବର୍ତ୍ତମାନ କାର୍ଯ୍ୟପତ୍ର 7ଟି ମଧ୍ୟ ସରିଯାଇଛି। ନେକ୍ସଟ କ୍ଲାସରେ ଆମେ କାର୍ଯ୍ୟପତ୍ର 8ଟିକୁ ଦେଖିବା। ଯଦି ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ, ଆଉ ଯଦି ଦେଖିଛ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ତୁମମାନଙ୍କ ପାଇଁ ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ଭେଟି ରହୁଛି।